ପିଲାମାନେ ଭଲ ଅଛ? ଆଜି ଆମେ ସବୁ ମାସର ନାଁ ଜାଣିବା। ଆମର କେତୋଟି ମାସ ଅଛି? 12ଟି ମାସ। ସେ 12ଟି ମାସର ନାଁ ସମସ୍ତେ ଜାଣିବା ହେଲା। ଇଂଲିଶର 12ଟି ମାସ ଅଛି, ସବୁ 12ଟି ମାସର ନାଁ ଜାଣିବା। ଏଠି ଆମ ଲେଖା ଅଛି, ମୁଁ କହିବି, ମୋ ପରେ କହିବ ସମସ୍ତେ ହେଲା। କୁହ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଉ ଥରେ କହିବ ମୋ ସାଙ୍ଗେ ପୁଣି ଆଉ ଥରେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ସମସ୍ତେ ଏକା ସାଙ୍ଗରେ କହିବା ହେଲା। କୁହ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଉ ଥରେ ସମସ୍ତେ ସାଙ୍ଗରେ କୁହ ଏକା ସାଙ୍ଗରେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ହେଲା ସମସ୍ତେ ଜାଣିଲେ ଆମର 12ଟି ମାସର ନାଁ। କେମିତି ଲାଗିଲା ସମସ୍ତଙ୍କୁ? ଆଉ 12ଟି ମାସ ଇଂରାଜୀର 12ଟି ମାସର ନାଁ ଜାଣିଲେ।